ସାନୁପ୍ରାଣିତ ହେବେ ଏବଂ ସେବା ସେବାକୁ ଓଲଟାଇଲେ ହୁଏ ବାସେ। ତେଣୁ ସେବା ଦେଇଚାଲ ନିଜଙ୍କର ଆହ୍ୱାନ ଏବଂ ସେବାରେ ଯେଉଁ ଆନନ୍ଦ ଯେଉଁ ଆତ୍ମସନ୍ତୁଷ୍ଟି ତାହା ହିଁ ଉର୍ଜା ଯୋଗେଇଥାଏ। ଭଣିଶ୍ୱର ଧୀରାଉ ନିରନ୍ତର ସେବା ଦେଉଛନ୍ତି ଆର୍ ସ୍କୋୟାର ମଣ୍ଡପଠାରେ ସ୍ଥାୟୀ ଯୋଗ ଶିବିର ଏବଂ ତା ସହିତ ଜିଲ୍ଲାର ବିଭିନ୍ନ ଶିବିରର ଶିବିରାର୍ଥୀ ନିରନ୍ତର ସେବା ପ୍ରଦାନ କରୁଅଛନ୍ତି। ଏ ସଂଗଠନ ଆପଣଙ୍କ ନିକଟରେ ଆଭାର ବ୍ୟକ୍ତ କରୁଅଛି। ଡକ୍ଟର ରାମଚନ୍ଦ୍ର ରାଓ, ଆଜି ଦିନର ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଆମର ଏହି ଦିବସକୁ ଆମେ ଅନ୍ତର୍ଜାତୀୟ ଦିବସ ଭାବେ ପାଳନ କରାଯାଉଛି। ଆମେ ସେୟାକୁ ପାଳନ କରି ଆମ ଓଡ଼ିଶାର ପ୍ରତ୍ୟେକ କଟକ ଜିଲ୍ଲାର ଆମେ ସବୁ ସଂଗଠନ ଗୁଡ଼ିଏ ଏକାଠି ହେଇକି ଆଜି ଆମେ ପାଳନ କରୁଛୁ, ଯେଉଁଟା ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସମସ୍ତେ ଯୋଗ ସହିତ ଯୋଗ ହେଇଯାଅ, ଆଡ଼ିସନ୍ ହେଇଯାଅ, ସମଷ୍ଟି ହେଇଯାଅ, ମିଶିଯାଅ। ଏ ଯୋଗ ମନ ଧ୍ୟାନ ସବୁ ମିଶିଲେ ଆମର ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ସ୍ୱାସ୍ଥ୍ୟ ହେଲେ ସୁନ୍ଦର ଦେଶ ହେବ, ସୁନ୍ଦର ଜାତି ହେବ, ସୁନ୍ଦର ସଂଗଠନ ହେବ। ସେଇ ଉଦ୍ଦେଶ୍ୟରେ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଆମେ ବହୁତ ବର୍ତ୍ତମାନ ଗୋଟିଏ ଜିନିଷ ଆମେ ଦେଖିବାକୁ ପାଇଛୁ, ଆମେ ଫିଜିକାଲି ହେଉ ଅନଲାଇନ୍ ସିଷ୍ଟମରେ ମଧ୍ୟ ପ୍ରାୟ ସବୁ ଲୋକ କନେକ୍ଟେଡ୍ ପ୍ରତିଟି ଘରେ। ମୁଁ ମୋର ପ୍ରାକ୍ଟିକାଲ କହୁଛି ଆମ ପିଲାମାନେ ମଧ୍ୟ ସମସ୍ତେ ଏଣେ ଯୋଗ ଅଛି। ମୋ ଝିଅ ଦିଲ୍ଲୀରେ ଅଛି, ସେ ମଧ୍ୟ ଲିଙ୍କ ଅଛି, ସେ ବର୍ତ୍ତମାନ ସି ଇଜ୍ ଡୁଇଙ୍ଗ ଦି ଯୋଗ। ପ୍ରାୟ ପ୍ରତିବର୍ଷ ହୁହିକି ଲୋକ ମାଡ଼ି ଚାଲିଛନ୍ତି, କାରଣ ଲୋକ ଜାଣିଲେଣି ଯେ ଯୋଗ କଲା ଦ୍ୱାରା ହିଁ ଆମର ସ୍ୱାସ୍ଥ୍ୟ ହିଁ ଠିକ୍ ରହିବ। ଆପଣ ଯଦି ଡାଇବେଟିକ୍ ଠାରୁ ଆରମ୍ଭ କରି ଛୋଟ ଛୋଟ ଯେଉଁ ରୋଗଗୁଡ଼ିକ ପ୍ରାୟ ସବୁଗୁଡ଼ିକ ସମାଧାନ ହୋଇପାରୁଛି। ଆଜ୍ଞା, ଆଜି ଆମ ପାଇଁ ଗର୍ବର କଥା, ଗର୍ବର ବିଷୟ, ପତଞ୍ଜଳି ଯୋଗପୀଠ ପରିବାର ଯେଉଁ ଯୋଗର କ୍ରାନ୍ତିକୁ ଆଗକୁ ବଢ଼ାଇଥିଲା, ପରମ ପୂଜ୍ୟ ପରମ ଶ୍ରଦ୍ଧେୟ ସ୍ୱାମୀଜୀ ମହାରାଜ ଯାହାଙ୍କ ମାର୍ଗଦର୍ଶନରେ ଯୋଗ କ୍ରାନ୍ତି ଗତିପ୍ରାପ୍ତ ହୋଇଥିଲା, ବର୍ତ୍ତମାନ ଆମର ଦେଶର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ବିଶ୍ୱରେ ଯୋଗ ପ୍ରତିଷ୍ଠାପିତ ହେଲା ଏବଂ ବର୍ତ୍ତମାନ ଜନଜନ ତକ୍ ଯୋଗ, ଏବଂ ଏ ବର୍ଷର ତ ବାର୍ତ୍ତା ଅଛି ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ସାରା ବସୁଧା ମୋର କୁଟୁମ୍ବ ଏବଂ ଅନ୍ତିମ ବ୍ୟକ୍ତି ଯାଏଁ ଯୋଗ। ସେହି ଧାରାରେ ଏହା ଏକ ପ୍ରୟାସ ଥିଲା ଏବଂ ଆମେ ଧନ୍ୟବାଦ ଜ୍ଞାପନ କରିବା ସମସ୍ତ କଟକ ସହରର ଏବଂ ଏପରି କହିବି ଯେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଭାଇ ଭଉଣୀମାନେ ସକାଳ ସକାଳ ପାହାନ୍ତା 5ଟାରୁ ଏଇଠି ପହଞ୍ଚି ଏ କାର୍ଯ୍ୟକ୍ରମକୁ ମର୍ଯ୍ୟାଦା ପ୍ରଦାନ କରିଛନ୍ତି। ଯୋଗ ଆଗକୁ ବଢ଼ୁଛି ଏବଂ ବାର୍ତ୍ତା ଏହା ଅଛି ଯେ ଯୋଗମ୍ ଶରଣମ୍ ଗଚ୍ଛାମି, ଯୋଗମ୍ ଶରଣମ୍ ଗଚ୍ଛାମି, ଯୋଗ ଶରଣକୁ ଆମେ ଆସିବା, ଯଦି ତାହେଲେ ଆମେ ସୁସ୍ଥ ରହିବା। ଏବଂ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟ ସିଦ୍ଧ୍ୟୋ ସମଭୂତ୍ୱା ସମତ୍ୱମ୍ ଯୋଗ ଉଚ୍ୟତେ। ତେଣୁ ବିଶ୍ୱରେ ଯଦି ସମନ୍ୱୟ ଆଣିବାର ଅଛି ତାହେଲେ ଯୋଗୀ ହେବାକୁ ପଡ଼ିବ। ଯୋଗଯୁକ୍ତ ହେଇ ସାରା ବିଶ୍ୱକୁ, ସାରା ବସୁଧାକୁ ଆମେ ଯୋଗଯୁକ୍ତ କରି ସମନ୍ୱିତ କରିବା ଏବଂ ସାରା ବିଶ୍ୱର ଭାରତବର୍ଷ ଏବଂ ଯୋଗ ଗୁରୁ ହେବ। ଧନ୍ୟବାଦ। ମୁଁ ଜିଲ୍ଲା ପ୍ରଭାରୀ ଶିଶିର କୁମାର ଜେନା, ପତଞ୍ଜଳି ଯୋଗ ସମିତି କଟକ ଜିଲ୍ଲା। ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଶୁଭେଚ୍ଛା ଅଭିନନ୍ଦନ। ସ୍ୱାମୀଜୀଙ୍କର ବାର୍ତ୍ତା ରହିବ ଯୋଗଯୁକ୍ତ ରୋଗମୁକ୍ତ, ଏହା ହେଉଛି ମୋର କାମ୍ୟ। କଟକ ଜିଲ୍ଲା ପତଞ୍ଜଳି ଯୋଗ ପରିବାରରୁ ମୋର ଏହି ସନ୍ଦେଶ ସାରା ଓଡ଼ିଶା ସାରା ବିଶ୍ୱକୁ ଯିବ, ଅନ୍ତିମ ବ୍ୟକ୍ତି ପର୍ଯ୍ୟନ୍ତ ଯୋଗ ପହଞ୍ଚିବ, ଏହା ହେଉଛି ବାବାଙ୍କ ପ୍ରୟାସ। ଓମ୍।